ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱଚକ୍ଷୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରହସ୍ୟମୟ ମଙ୍ଗଳ ଗ୍ରହ ଉପରେ ବୈଜ୍ଞାନିକମାନଙ୍କୁ କେତୋଟି ଏପରି ତଥ୍ୟ ମିଳିଛି, ଯାହାକି ମଙ୍ଗଳ ଗ୍ରହରେ ଜଳ ତଥା ଜୀବନର ପ୍ରମାଣ ଦିଏ। ଆସନ୍ତୁ ଆମେ ଏହିଭଳି କେତୋଟି ତଥ୍ୟକୁ ନେଇ ଆଜି ଆଲୋଚନା କରିବା। ବିଶ୍ୱଚକ୍ଷୁ। 2011 ମସିହା ନଭେମ୍ବର 26 ତାରିଖ, ଏହି ଦିନ ନାସା ପକ୍ଷରୁ କ୍ୟୁରିଓସିଟି ରୋଭରକୁ ମଙ୍ଗଳ ପୃଷ୍ଠକୁ ଛଡ଼ାଯାଇଥିଲା ଏବଂ ଏହା 2012 ମସିହା ଅଗଷ୍ଟ 6 ତାରିଖ ଦିନ ମଙ୍ଗଳ ପୃଷ୍ଠରେ ସଫଳପୂର୍ବକ ଅବତରଣ କରିଥିଲା। ଦୀର୍ଘ 5 ବର୍ଷ ଧରି ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ପୃଷ୍ଠରେ ରହି ଏହା ସମ୍ବନ୍ଧରେ ଅନେକ ତଥ୍ୟ ନାସାକୁ ପ୍ରଦାନ କରୁଛି। ଏହା ପ୍ରଦାନ କରିଥିବା କେତୋଟି ଫଟୋଗ୍ରାଫରୁ ଜଣାଯାଏ, ମଙ୍ଗଳ ଗ୍ରହରେ କେବେ ବିସ୍ତୃତ ଜଳାଶୟ ରହିଥିଲା। ଏବେ ଏହି ଜଳାଶୟର କେବଳ ଅବଶେଷ ସମ୍ବନ୍ଧରେ ହିଁ ଆମକୁ ତଥ୍ୟ ମିଳିପାରୁଛି। ଯେଉଁ ଲୁପ୍ତ ଜଳାଶୟରୁ ଏହିଭଳି ତଥ୍ୟ ମିଳିଛି, ତା ନାଁ ରଖାଯାଇଛି ମାର୍ଟିନ୍। ଯେହେତୁ ଏଠାରେ ଜଳ ଥିବାର ଅନୁମାନ କରାଯାଉଛି, ତେଣୁ ସେ ସମୟରେ ମଙ୍ଗଳ ପୃଷ୍ଠରେ ଜୀବନ ଥିବାର ମଧ୍ୟ କଳ୍ପନା କରାଯାଉଛି। କାରଣ ଜୀବନ ଧାରଣର ମୁଖ୍ୟ ଉପାଦାନ ହେଉଛି ଜଳ। ପୃଥିବୀ ଛଡ଼ା ଅନ୍ୟ ଗ୍ରହରେ ଜୀବନର ସନ୍ଧାନ କରୁଥିବା ବୈଜ୍ଞାନିକମାନଙ୍କୁ ଏହି ତଥ୍ୟ ଏକ ଭିନ୍ନ ମୋଡ଼ ପ୍ରଦାନ କରିଛି। ଏହାଛଡ଼ା ବୈଜ୍ଞାନିକମାନେ ଏହି ଜଳାଶୟର ଭୂଗର୍ଭ ତଥା ଦୁଇ ମେରୁ ନିକଟରେ ଥିବା ବରଫ ଚଟ୍ଟାଣ ତଳେ ବିସ୍ତୃତ ଜଳରାଶି ଥିବାର ଅନୁମାନ କରିସାରିଛନ୍ତି। କିନ୍ତୁ ଏହା ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ଯେ କେବେ ମାର୍ଟିନ୍ ଗର୍ଭରେ ଜୀବନ ରହିଥିଲା କି ନାହିଁ। ହୁଏତ ପୃଥିବୀ ଆଗରୁ ମଧ୍ୟ ମଙ୍ଗଳ ଗ୍ରହରେ ଜୀବନ ବିକଶିତ ହୋଇସାରିଛି। ଏହାଛଡ଼ା ମଙ୍ଗଳ ପୃଷ୍ଠରେ ୟୁରାନିୟମ୍ ଏବଂ ଥୋରିୟମ୍ ଭଳି ରେଡ଼ିଓ ଆକ୍ଟିଭ୍ ମେଟେରିଆଲର ସନ୍ଧାନ ମିଳିଛି। 2014 ମସିହାରେ plasma physicist doctor John Brandenburg ଏକ ଚାଞ୍ଚଲ୍ୟକର ମତ ଦେଇଥିଲେ। ତାଙ୍କ ମତରେ ମଙ୍ଗଳ ଗ୍ରହରେ ଏକ ପ୍ରାଚୀନ ଉନ୍ନତ ଏଲିୟନ୍ ସଭ୍ୟତା ରହିଥିଲା, ଯାହାକି ଅନ୍ୟ ଏକ ଗ୍ରହର ଏଲିୟନ୍ ସଭ୍ୟତା ସହ ପରମାଣୁ ଯୁଦ୍ଧ କରି ଧ୍ୱଂସ ହୋଇଯାଇଛି। ମଙ୍ଗଳର ବାତାବରଣ ଏବଂ କିଛି ରହସ୍ୟମୟ ଫଟୋଗ୍ରାଫରୁ ମଧ୍ୟ ଏହାର କିଛି ପ୍ରମାଣ ମିଳିପାରିଛି। ଏହା ଉପରେ ଟିନାଟାଇଟ୍ ଏବଂ ଜେନନ୍ ଭଳି ରାସାୟନିକ ପଦାର୍ଥର ସନ୍ଧାନ ମିଳିଛି, ଯାହାକି ପରମାଣୁ ବିସ୍ଫୋରଣ ପରେ ସୃଷ୍ଟି ହୋଇଥାଏ। ଏହିସବୁ ତଥ୍ୟକୁ ଆଧାର କରି ଡକ୍ଟର ବ୍ରାଣ୍ଡେନବର୍ଗ ଏପରି ମତ ଦେଇଥିଲେ। କିନ୍ତୁ ଏହି ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଆନୁମାନିକ ଅଟେ। ବୈଜ୍ଞାନିକମାନେ ମଙ୍ଗଳ ଗ୍ରହ ଉପରେ ଯେତିକି ଅଧ୍ୟୟନ କରୁଛନ୍ତି, ଏହାର ସେତିକି ରହସ୍ୟମୟ ତଥ୍ୟ ଆମକୁ ମିଳିଚାଲିଛି। କିନ୍ତୁ ଏହା ଉପରେ ଜଳ ତଥା ଜୀବନର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହୁଏତ ନିକଟ ଭବିଷ୍ୟତରେ ଏହା ସମ୍ବନ୍ଧରେ କୌଣସି ସ୍ପଷ୍ଟ ପ୍ରମାଣ ଆମକୁ ମିଳିଯାଇପାରେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ବକ୍ସରେ କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ୍ ବିଶ୍ୱଚକ୍ଷୁକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।